ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ବହୁତ ଗୁଡ଼ିଏ ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି 2020 ଆପଣଙ୍କର କ'ଣ କଲେ ଭାଗ୍ୟ ପରିବର୍ତ୍ତନ ହେବ, ଓ ଆଉ ଏବେଠୁ ଯଦି ଆପଣ ପରିବର୍ତ୍ତନ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବେ, ନିଶ୍ଚିତ 2020କୁ ଆପଣଙ୍କ ଭବିଷ୍ୟତ ବହୁତ ଭଲ ହେବ। ଯେମିତି କହିବା ପାଇଁ ଚାହୁଁଛି କି 2020ରେ ଆପଣଙ୍କ ପାଇଁ ଭାଗ୍ୟ ବହୁତ ସାଥ ଅଛି, ଏବଂ ତା ସହିତ ଆପଣ ବିରୋଧୀ ଶତ୍ରୁମାନେ ପରାସ୍ତ ମଧ୍ୟ ହେବେ। ଏବଂ ବହୁତ ବର୍ଷ ଏ ବର୍ଷ ଟିକେ ଆପଣଙ୍କ ପାଇଁ ବହୁତ ଭଲ ଆସୁଛି, କିନ୍ତୁ ଯେମିତି ଦେଖାଯାଉଛି କି ଏବେ ଯେମିତି ସେପ୍ଟେମ୍ବର ମାସ ଚାଲିଛି, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଟିକେ ସମସ୍ୟା ଭିତରେ ଗତି କରିବେ, କିନ୍ତୁ ଡିସେମ୍ବର ଜାନୁଆରୀ ପାଖରୁ ଆପଣ ସଫଳତା ନିଶ୍ଚିତ ମିଳିବ। କୌଣସି କାର୍ଯ୍ୟ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଲାଇଫରେ ମନେ ରଖନ୍ତୁ, ଶନିବାର ଦିନ ଆପଣ ଆରମ୍ଭ କରନ୍ତୁ ସେଇ କାର୍ଯ୍ୟଟି, ଦେଖିବେ ନିଶ୍ଚିତ ଆପଣ ମିଥୁନ ରାଶିର ବ୍ୟକ୍ତିମାନେ ସଫଳତା ପାଇବେ। ଏବଂ ଅମାବାସ୍ୟା ଦିନ ବି ମଧ୍ୟ ଆପଣ ଭାଗ୍ୟୋଦୟ ହୋଇପାରିବ, ଯଦି ଆପଣ ସେଦିନ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ଆପଣ ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ କରନ୍ତୁ, ଆପଣ ସଫଳତା ପାଇବେ। ତା ସହିତ ମନେ ରଖନ୍ତୁ ଆପଣଙ୍କର ଅନେସେସରି ଯେଉଁ ରାଗ ଟିକେ ଟିକେ କଥାରେ ଆପଣ ରାଗି ଯାଉଛନ୍ତି, ତ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା କିଛି ହେବ ନାହିଁ। ଏବଂ ତା ସହିତ ଭବିଷ୍ୟତ ଆପଣଙ୍କ 2020 ବହୁତ ଭଲ ରହିବ। ତା ସହିତ ଯଦି ଆପଣ ଟ୍ୟାକ୍ସ ରିଟର୍ଣ୍ଣ ଯଦି ବାବଦ କିଛି ଥାଏ ଆପଣଙ୍କ କାମ, ନିଶ୍ଚିତ ତାକୁ ଆଗେ କ୍ଲିୟର କରନ୍ତୁ, ଯେଉଁଦ୍ୱାରା କି ସରକାରୀ ଅଧିକାରୀଙ୍କ କୌଣସି ଖରାପ ନଜର ଯେମିତି ଆପଣଙ୍କ ଉପରେ ନ ପଡ଼େ। ଏବଂ ଟ୍ୟାକ୍ସ ଯଦି ନ ଦେଉଥିବେ ତ ଭଲ କଥା, ଯଦି ଆପଣଙ୍କର ସେମିତି ଟ୍ୟାକ୍ସ ଫାଇଲ୍ ନାହିଁ, ଯଦି ଟ୍ୟାକ୍ସ ଫାଇଲ୍ ଦେଉଥିବେ ତା ଟାଇମ୍ରେ ଦିଅନ୍ତୁ, ନହେଲେ ଆପଣ ହୁଏତ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଏବଂ ତା ସହିତ ଯଦି ସରକାରୀ କାମରେ କିଛି ଥାଆନ୍ତି, ଆପଣ ସରକାରୀ ଚାକିରି କିମ୍ବା ସରକାରୀ ଲାଇନ୍ରେ କୌଣସି ବି କାର୍ଯ୍ୟରେ ଆପଣ ଥାଆନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତାହେଲେ ମନେ ରଖନ୍ତୁ ଆପଣ ଉପର ଅଧିକାରୀଙ୍କ ସହିତ ଯେ ସମ୍ପର୍କ ସବୁବେଳେ ବ୍ୟବହାର ଭଲ ରଖନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ସେମାନେ ଆପଣଙ୍କ କାମରେ ଲାଗିବେ। କିନ୍ତୁ ଯଦି ଆପଣ ତାଙ୍କ ସହିତ ସମ୍ପର୍କ ଖରାପ କରିବେ କିମ୍ବା ତାଙ୍କ ସହିତ ଭଲ ବ୍ୟବହାର ନ ରଖିବେ, ହୁଏତ ଭବିଷ୍ୟତରେ ଆପଣ ଅସୁବିଧାରେ ପଡ଼ିପାରନ୍ତି କିମ୍ବା ଆପଣ ଚାକିରି ମଧ୍ୟ ଯାଇପାରେ। ଏବଂ ତା ସହିତ ମନେ ରଖନ୍ତୁ ଆପଣ ଯେତେବେଳେ ପିନ୍ଧୁଛନ୍ତି ଗୋଲ୍ଡ, ଚେଷ୍ଟା କରିବେ ପିଓର ଗୋଲ୍ଡ ପିନ୍ଧିବା ପାଇଁ, କେବେ ବି କେମିକାଲ ଯେମିତି ଆପଣ ଜାଣିଥିବେ ସିଟି ଗୋଲ୍ଡ ଆଜିକା ଡେଟ୍ରେ ମାର୍କେଟରେ ବହୁତ ଗୋଲ୍ଡ ମିଳିଲାଣି, ଯେଉଁଟା ଲୋକମାନେ ପିନ୍ଧୁଛନ୍ତି, କିନ୍ତୁ ଭୁଲରେ ବି ସେ ଗୋଲ୍ଡ ପିନ୍ଧିବେ ନାହିଁ। ଯଦି ପିନ୍ଧିବେ ଗୋଲ୍ଡ ପିଓର ଗୋଲ୍ଡ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ମନେ ରଖନ୍ତୁ ଆପଣଙ୍କ ଲାଇଫରେ ଯଦି ଭାଇ ଭଉଣୀ ଆପଣଙ୍କର ଥାଆନ୍ତି, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ ଯୁକ୍ତିଝର ନ ଲାଗିବା, କଳି ଝଗଡ଼ା ନ ହେବା, ତା ସହିତ ତାଙ୍କୁ ବ୍ୟବହାର ଖରାପ ନ କରିବା, ଏସବୁ ଜିନିଷ ଯଦି ଆପଣ ଟିକେ ନ ରଖିବେ ଲାଇଫରେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଭାଇ ଭଉଣୀ ସହିତ ସମ୍ବନ୍ଧ ମଧୁରତା ରଖନ୍ତୁ, ଯେମିତି ଭବିଷ୍ୟତ 2020 ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ତା ସହିତ ମନେ ରଖନ୍ତୁ ଚମଡ଼ା ଜାତୀୟ ଜିନିଷ କେବେ ବି ଭୁଲ କିଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟାରେ ପଡ଼ିପାରନ୍ତି ଏବଂ ଭାଗ୍ୟ ଆପଣ ପରିବର୍ତ୍ତନ ଜାଗାରେ ହୁଏତ ଭାଗ୍ୟ ଆପଣଙ୍କର ଖରାପ ହେଇପାରେ। ସେଥିପାଇଁ ଚମଡ଼ା ଜାତୀୟ ବସ୍ତ୍ର କିମ୍ବା ଚମଡ଼ା ଜାତୀୟ କିଛି ଜୋତା ହଉ କି ଜ୍ୟାକେଟ୍ ହଉ, କୌଣସି ଜିନିଷ ଯେଉଁ ଚମଡ଼ା ଜାତୀୟ ଜିନିଷ କିଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ବ୍ୟବହାର କିମ୍ବା ସମୟ ଖରାପ ହୋଇନପାରେ ହୋଇଯାଇପାରେ, ତ ଚେଷ୍ଟା କରନ୍ତୁ। ତା ସହିତ ବ୍ୟର୍ଥ ରିସ୍ତାରେ ପଡ଼ନ୍ତୁ ନାହିଁ, ଫାଲତୁ ରିସ୍ତା ଯେଉଁଟାକି ଫାଲତୁ ସମ୍ପର୍କ କାହା ସହିତ ମାନେ କୌଣସି ସମୟ ବରବାଦ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ସମୟ ବରବାଦ ହେବ ଏବଂ ଲାଇଫ୍ ଆପଣଙ୍କର ପଛେଇ ନ ଯାଆନ୍ତୁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣଙ୍କର ଯେହେତୁ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ, ତ ବୁଧ ଗ୍ରହଙ୍କ ମଝିରେ ମଝିରେ ଷ୍ଟ୍ରଙ୍ଗ କରିବା ପାଇଁ ତା'ର ପ୍ରତିକାର ମଧ୍ୟ କରୁଥାନ୍ତି, ମଝିରେ ମଝିରେ ଶିବ ମନ୍ଦିର ଯାଉଥାନ୍ତୁ ଏବଂ ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ, ଏବଂ ଶନି ମନ୍ଦିର ମଧ୍ୟ ଶନିବାର ଶନିବାର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆର୍ଥିକ କିମ୍ବା ଭାଗ୍ୟ ଯେଉଁ ସାଥ ଦେବା ସହିତ ଆପଣ ମାନସିକ ଶାନ୍ତି ମଧ୍ୟ ମିଳିବ, ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମାଇଣ୍ଡଲି ଆପଣ ଷ୍ଟ୍ରଙ୍ଗ ରହିବେ ଏବଂ ଲାଇଫରେ ଆପଣ ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ସବୁବେଳେ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣ ଲାଇଫରେ ସବୁବେଳେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ତା ମାନେ ଆପଣ ଯେଉଁ କଥା କଥାରେ ସନ୍ଦେହ କରନ୍ତି କିମ୍ବା କାହାକୁ ଆପଣ ସେ ଲାଇଫ ପାର୍ଟନର ହଉ କିମ୍ବା ଆପଣ ସାଙ୍ଗସାଥି ହଉ, କୌଣସି କଥାରେ ଯେଉଁ ଛୋଟ ଛୋଟ କଥାରେ ସନ୍ଦେହ କରନ୍ତି, ଏଇ ଜିନିଷଟିକୁ ଟିକେ ଦୂର ରଖନ୍ତୁ, ନହେଲେ ଆପଣ ସମ୍ପର୍କ ଭାଙ୍ଗି ଯାଇପାରେ। ତ ଚେଷ୍ଟା କରିବେ ଛୋଟ ଛୋଟ ଯେଉଁ ମିସଅଣ୍ଡରଷ୍ଟାଣ୍ଡିଂ ରହୁଛି ତାକୁ ଦୂର କରିବା ପାଇଁ, ଫାଲତୁରେ କାହାକୁ ସନ୍ଦେହ କରିବା ଠିକ୍ କଥା ନୁହଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ତାକୁ ଆଖି ସାମ୍ନାରେ ଆପଣ କୌଣସି ଜିନିଷ ଦେଖି
ନଥାନ୍ତି ସେତେ ପର୍ଯ୍ୟନ୍ତ ବିଶ୍ୱାସ କରିବା ଠିକ୍ ନୁହଁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଲାଇଫ୍ରେ ଯଦି 2020 ଚାହୁଁଛନ୍ତି ଭଲ ରହିବା ପାଇଁ କିମ୍ବା ଉନ୍ନତି ଭଲ କରିବା ପାଇଁ, ତାହେଲେ ଆପଣଙ୍କ ବ୍ୟବହାର ଠିକ୍ ରଖନ୍ତୁ। କାହା ସହିତ କଥାବାର୍ତ୍ତା, ଯୁକ୍ତିତର୍କ, କଳି ଝଗଡ଼ା, ଅନେସେସରି କଥାରେ ପାଲତୁ କଥାରେ ମୁଣ୍ଡ ପୁରାତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ସମସ୍ୟା ଭଲ ଜାଗାରେ ଖରାପ ନ ହେଉ। ତା ସହିତ ମନେ ରଖନ୍ତୁ, ଘରରେ ଆପଣଙ୍କର ବଡ଼ ଯେଉଁମାନେ ବି ଥାଆନ୍ତୁ, ଆପଣ ବାପା ମାଆଠୁ ଆରମ୍ଭ କରି ଯେକୌଣସି ରିଲେଟିଭ୍ ମଧ୍ୟ ଥାଆନ୍ତୁ, ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆକସ୍ମିକ ଧନ ମିଳିବା ସହିତ ଲୋନ୍ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏବଂ ତା ସହିତ ଆପଣଙ୍କର ସ୍ତ୍ରୀ ଯେଉଁ ଆପଣଙ୍କର ଯିଏ ଅଛନ୍ତି ତାଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଯେଉଁ ମଝିରେ ମଝିରେ ଆପଣଙ୍କୁ ଦେଖାଯାଉଛି ଧନ ସମସ୍ୟା ଦୂର ହେବ। ଏବଂ ତା ସହିତ ଆପଣ ଲାଇଫ୍ ପାର୍ଟନର ସହିତ ଡେଡିକେଟ୍ ରୁହନ୍ତୁ। ଲାଇଫ୍ ପାର୍ଟନର ଛଡ଼ା ଅନ୍ୟ କୌଣସି ସ୍ତ୍ରୀ କିମ୍ବା ପୁରୁଷ ସହିତ ଯଦି ସମ୍ପର୍କ ରଖିବେ ତାହେଲେ ଲାଇଫ୍ରେ ମନେ ରଖନ୍ତୁ 2020 ଆପଣଙ୍କ ଭଲ ଜାଗାରେ ଖରାପ ହେଇପାରେ। ସେଥିପାଇଁ ଅନ୍ୟ କୌଣସି ରିଲେସନରେ ପଡ଼ନ୍ତୁ ନାହିଁ। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣ ନିଜକୁ ନିଜ ସ୍ତ୍ରୀ ପ୍ରତି କିମ୍ବା ଆପଣଙ୍କ ସ୍ୱାମୀ ପ୍ରତି ଡେଡିକେଟ୍ ରୁହନ୍ତୁ। ତା ସହିତ ସବୁବେଳେ ମନେ ରଖନ୍ତୁ, ଗରିବ ଲୋକଙ୍କୁ ଦାନ ପୁଣ୍ୟ ମଝିରେ ମଝିରେ କରୁଥାନ୍ତୁ, କିମ୍ବା କୌଣସି ଅନାଥାଶ୍ରମ, ବୃଦ୍ଧାଶ୍ରମ କିମ୍ବା କୌଣସି ତୀର୍ଥସ୍ଥାନରେ କିଛି ଦାନ ପୁଣ୍ୟ ସବୁବେଳେ କରୁଥାନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଗୁଡ଼ିକ ଯଦି ଲାଇଫ୍ରେ ଆପଣଙ୍କର ଆସୁଥିବ ସେ ସମସ୍ୟା ବହୁତ ଧୀରେ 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 ଦେଖିବେ 2020 ବେଳକୁ ଦୂର ହେବ। ଏବଂ 2020 ଆପଣଙ୍କ ପାଇଁ ସମୟ ଭଲ ଆସୁଛି, ସେଥିପାଇଁ ଏବେଠୁ କର୍ମ ଠିକ୍ ରଖନ୍ତୁ। କିନ୍ତୁ ଏବେ 2-3 ମାସ ଟିକେ ଆପଣଙ୍କୁ ଚୁନୌତି ଭରା ରହିବ, ଟେନସନ୍ ଟିକେ ରହିବେ, କିନ୍ତୁ ଡିସେମ୍ବର ଜାନୁଆରୀ ପାଖରୁ ଆପଣ ଲାଇଫ୍ ବହୁତ ଚେଞ୍ଜେସ୍ ହେବ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତ ବହୁତ ଭଲରେ କଟିବ। କିନ୍ତୁ ଯଦି ଆପଣ କର୍ମ ଠିକ୍ ରଖିଥିବେ ତ ଯଦି କର୍ମ ଠିକ୍ ରଖିଥିବେ ତାହେଲେ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ନିଶ୍ଚିତ ଲାଇଫ୍ରେ ଆପଣ ହସ ଖୁସିରେ ରହିବେ ଏବଂ ଜୀବନସାରା ଆପଣ ସୁଖ ଦୁଃଖରେ ରହିବେ ଏବଂ ଲାଇଫ୍ର ଖୁସିରେ ମଧ୍ୟ ରହିବେ। ଏବଂ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଜିନିଷ ସବୁବେଳେ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ। ଲାଇଫ୍ର ଯଦି କିଛି ଜବ୍ ରିଲେଟେଡ୍ ହେଉ କିମ୍ବା ଯେକୌଣସି କାର୍ଯ୍ୟ ଆପଣ କରୁଥାନ୍ତି ଟାଇମଲି କମ୍ପ୍ଲିଟ୍ କରନ୍ତୁ, ଯେଉଁଦ୍ୱାରା କି ଆପଣ ମାନସିକ ଅଶାନ୍ତି ଦୂର ହେବ। ଏବଂ କେବେ ବି ଭୁଲରେ ମନେ ରଖନ୍ତୁ, ବଡ଼ମାନଙ୍କୁ ଅସମ୍ମାନ କରିବା କିମ୍ବା ତାଙ୍କୁ ବେଖାତିର କରିବା କିମ୍ବା ତାଙ୍କ ସହିତ ବ୍ୟବହାର ଖରାପ କରିବା ଏସବୁ ଭୁଲରେ ବି ମଧ୍ୟ କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ଉନ୍ନତି ଜାଗାରେ ସବୁବେଳେ ଅବନତି ହେବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନ ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଥାନ୍ତି ଭଲ, କିନ୍ତୁ ଆପଣ ମନେ ରଖନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ବୁଧ ଗ୍ରହ ସବୁବେଳେ ଚେଷ୍ଟା କରିବେ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ। ଲାଇଫ୍ରେ ଦେଖିବେ ବହୁତ ଉନ୍ନତ, ଯେହେତୁ ବୁଧ ଗ୍ରହ ହେଉଛନ୍ତି ମନର କାରକ, ଯଦି ମନ ଆପଣଙ୍କର ଠିକ୍ ରହିବ ସବୁବେଳେ ଆପଣ ଲାଇଫ୍ରେ ଉନ୍ନତି କରିବେ। ଯଦି ମନ ଖରାପ ରହିଲା ତାହେଲେ ଲାଇଫ୍ରେ ସବୁବେଳେ ଉନ୍ନତି ଜାଗାରେ ଆପଣ ତଳକୁ ଯିବେ। ଚେଷ୍ଟା କରିବେ ବୁଧ ଗ୍ରହକୁ ନିଜ ଗ୍ରହ ସ୍ୱାମୀକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ, ଯେଉଁଦ୍ୱାରା କି ଲାଇଫ୍ରେ ଆପଣ ସକ୍ସେସ୍ ପାଇବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦେବନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।